ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 7 ତାରିଖ 2024 ମସିହା ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର 12ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଶ୍ରୀଚନ୍ଦ୍ର ଯୋଗୁଁ ବନ୍ଧୁଙ୍କ ସହ କାମ କରିବାକୁ ଆଗ୍ରହ ଦେଖାଦେବ। ଆର୍ଥିକ ଦିଗଟି ଭଲ ରହିବ ଏବଂ ଦିନଟି ସୁରୁଖୁରୁରେ ଅତିବାହିତ ହେବ। ମାତ୍ର ପାରିବାରିକ କ୍ଷେତ୍ରରେ କେତେକ ବ୍ୟତିକ୍ରମ ଅନୁଭବ କରିପାରନ୍ତି। ସାହାଯ୍ୟ କରିବା ପରିପ୍ରେକ୍ଷୀରେ ବନ୍ଧୁଙ୍କ ଟଙ୍କା ପଇସା ନେଇ ଫେରିବା ଉପରେ ମନସ୍ତାପ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ରାଶିରେ ବୃହସ୍ପତିଙ୍କ ସ୍ଥିତିରେ ପ୍ରିୟଜନଙ୍କ ସାନ୍ନିଧ୍ୟ ପ୍ରତ୍ୟୁଷ ଯାତ୍ରାକୁ ବୃଦ୍ଧିପ୍ରଦ କରାଇବ। ଶିଳ୍ପ ବାଣିଜ୍ୟ ଓ ବ୍ୟବସାୟରେ ଉନ୍ନତ ଫଳ ପାଇବେ। ଶତ୍ରୁ ଉପଦ୍ରବ କ୍ରମଶଃ ହ୍ରାସ ପାଇବ ଓ ତଥାପି ଚେଷ୍ଟା କରୁଥିବା କାମରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଆକସ୍ମିକ ଭାବରେ ଦୂରଯାତ୍ରା କରିବା ସକାଶେ ଯୋଜନା କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ପ୍ରତ୍ୟେକ କ୍ଷେତ୍ରରେ ସାହସିକତାର ପରିଚୟ ଦେଇ କାର୍ଯ୍ୟ ହାସଲ କରିବେ। ସାମାଜିକ ଜୀବନରେ ସୁନାମ ଓ କର୍ମଦକ୍ଷତାର ପରିପରି ପ୍ରଶଂସାରେ ମନ ଉଦ୍ବେଳିତ ହୋଇଉଠିବ। ଆର୍ଥିକ ସ୍ଥିତି ବେଶ୍ ମଜବୁତ ରହିବା ସହ ବ୍ୟବସାୟିକ କ୍ଷେତ୍ର ସନ୍ତୋଷଜନକ ରହିବ। ବ୍ୟବସାୟିକ ସଫଳତା ପାଇବେ କିନ୍ତୁ ପ୍ରତିଦ୍ୱନ୍ଦିତା କ୍ରମଶଃ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମଜୀବନରେ ବଢ଼ିଯିବାର ମନ ଅଶାନ୍ତ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି, ଆର୍ଥିକ ଅଭିବୃଦ୍ଧି, ସାମାଜିକ ସମ୍ମାନ ଓ ଅବସ୍ଥାନ କର୍ମଚାରୀଙ୍କ ସାହାଯ୍ୟକାରୀ ମନୋବୃତ୍ତିରେ ଖୁସି ରହିବେ। ଅଶ୍ଳେଷା ନକ୍ଷତ୍ର ନିଜ ଲୋକଙ୍କୁ ସନ୍ଦେହ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସମସ୍ୟା ଗୁଡ଼ିକର ସମାଧାନ କରିବାରେ ସଫଳ ହେବେ। ନିକଟ ସମ୍ପର୍କୀୟମାନଙ୍କ ପିଠି ଥାପୁଡ଼େଇ କାମ ହାସଲ କରିପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରେ ସୁଫଳ ହାସଲ କରିବେ। ସନ୍ତାନଙ୍କ କିଛି ରହିଥିବା ସମସ୍ୟାର ସମାଧାନ ସକାଶେ ବ୍ୟସ୍ତତା ବଢ଼ିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ସରକାରୀ ସ୍ତରରେ ସାହାଯ୍ୟ ଦ୍ୱାରା ଅର୍ଥ ସଙ୍କଟ ଦୂରୀଭୂତ ହୋଇପାରିବ। ହସ୍ତ ନକ୍ଷତ୍ର ସକାଶେ ପରିବାରରେ ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଜଞ୍ଜାଳ ବୃଦ୍ଧି ପାଇପାରେ। ଶତ୍ରୁତା କରୁଥିବା ଲୋକମାନେ ହଠାତ୍ ଫାଇଦା ହାସଲ ପାଇଁ ଅପଚେଷ୍ଟା କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନ, ନିର୍ମାଣ ଓ ସଭା ସମିତିରେ ସଫଳତା ପାଇବେ। ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ନକ୍ଷତ୍ର ମନ ଅନୁଯାୟୀ କାମ ହାସଲ କରିବାରେ ସଫଳ ହେବେ। ବନ୍ଧୁଙ୍କ ସହ ବିତର୍କ ଜନିତ ମତାନ୍ତର ବେଶ୍ ରଣ ଦୃଷ୍ଟି ରହିବ ନାହିଁ। ଚେଷ୍ଟା କରୁଥିବା କାମଟି ଆଜି ଆନୁଷଙ୍ଗିକ ସୁଯୋଗ ମାଧ୍ୟମରେ ହଠାତ୍ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟିକ କ୍ଷେତ୍ର କିଛି ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ରାଶି ବିଛା ରାଶି। ବନ୍ଧୁମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ପରିଦର୍ଶନ କରିପାରନ୍ତି। ଅନୁରୋଧରେ କେତେକ ଗୁରୁତ୍ୱପୂର୍ଣ୍ଣ କାମ ଅସମ୍ପୂର୍ଣ୍ଣ ରହିବାରୁ ମନରେ ଅସ୍ଥିରତା ଦେଖାଦେବ। ସଭା ସମିତି, ପରିବହନ, ଦୋକାନବାଡ଼ି, ନିର୍ମାଣ, ଆଇନ କ୍ଷେତ୍ରରେ ମନ ଅନୁଯାୟୀ କାର୍ଯ୍ୟ କରିବେ। ପ୍ରିୟଜନଙ୍କ ପ୍ରତ୍ୟେକ କଥାରେ ନୀରବ ସମର୍ଥନ ଦେବାକୁ ବାଧ୍ୟ ହେବେ। ପରବର୍ତ୍ତୀ ରାଶି ଧନୁ ରାଶି। କୌଣସି ଅଭାବ ଅସୁବିଧା ନଥିଲେ ମଧ୍ୟ ପ୍ରିୟଜନଙ୍କ ଅନୁପସ୍ଥିତି ମନରେ ବେଶୀ ବାଧିବ। ସନ୍ତାନଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ଓ ଅମନୋଯୋଗୀ ଶୁଭ କାର୍ଯ୍ୟକୁ ବିଚଳିତ ହେବେ। ସହକର୍ମୀଙ୍କ ଅନନ୍ୟ ବିନୟ ଭାବେ ପ୍ରୟୋଗ କରି ସେ କାମ କରିପାରିବେ। ଆନୁଷ୍ଠାନିକ କାମ କିମ୍ବା ଧର୍ମ କାର୍ଯ୍ୟର ଆୟୋଜନରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଧାରା ନକ୍ଷତ୍ର ସମ୍ପୂର୍ଣ୍ଣ ସୁସ୍ଥ ନ ରହିଲେ ମଧ୍ୟ ଅବସ୍ଥା ଗୁରୁତର ହେବ ନାହିଁ। ଟଙ୍କା ପଇସା ସମ୍ପର୍କିତ କିମ୍ବା ଜମିଜମା ଗ୍ରହଣ ନିର୍ମାଣ କ୍ଷେତ୍ରରେ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କିଛି ଗୁଜବ ମାନସିକ ସ୍ଥିତିକୁ ଦୋହଲାଇ ଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଚେଷ୍ଟା କରୁଥିବା କାମରେ ଆଶଙ୍କା ସଫଳତା ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବିଭିନ୍ନ ସମସ୍ୟାର ଦିନରେ ମାନସିକ ସ୍ଥିତି ଭଲ ରହିବ ନାହିଁ। ବନ୍ଧୁଙ୍କ ନିକଟରେ କିଛି ଖବର ପାଇ ବିବ୍ରତ ହୋଇପାରନ୍ତି। ବ୍ୟୟବୋଧ ଯୋଗୁଁ କିମ୍ବା ପରିବହନରେ ସମସ୍ୟା ଯୋଗୁଁ ମନ ସାମୟିକ ବିରୋଧ ରହିବ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ କାମଗୁଡ଼ିକ ଠିକ୍ ଭାବରେ ସମ୍ପନ୍ନ ହେବାର ପ୍ରାୟତଃ କୌଣସି ଅସୁବିଧା ରହିବ ନାହିଁ। ଆଜିର ଅନ୍ତିମ ରାଶି ମୀନ ରାଶି। ଉତ୍ତର ଭାଦ୍ରବ ନକ୍ଷତ୍ରର ଶାରୀରିକ ଓ ମାନସିକ ସୁସ୍ଥତା ବେଶ୍ ଭଲ ରହିବ। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଆବଶ୍ୟକତା ଫାଇଦା ଉଠାଇ ପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ଖର୍ଚ୍ଚ ପରିମାଣ ଦ୍ୱିଗୁଣ ହୋଇପାରେ। ସରକାରୀ ସ୍ତରରେ ଋଣ ଆଣିବା ସକାଶେ ମନ ବଳାଇ ପାରନ୍ତି। ଏହା ଥିଲା ଆଜିର 12ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭ ହେଉ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି এই চ্যানেল নতুন আসেন ভিডিওটি লাইক করে চ্যানেলকে সাবস্ক্রাইব করে নোটিফিকেশন অন করে অল সেট করে দেবেন। জয় শ্রীকৃষ্ণ।